નમસ્કાર, હું સુશ્રી આપણને સ્વાગત કરું છું મારું યુટ્યુબ ચેનલ મોદી અગ્રોટે પ્રેસ બ્લોગ. તમને મો વોઇસ જાણવા થઈ દેવાથી બોલવા નહીં. કાલે હું ગોટે બ્લોગ બનાવી କରିଥିଲେ ତା'ପରେ ସବୁ ଉଠିକିନା ରୋଷେଇବାସ କରିକି ଏବେ ଆସିଥିଲେ ପୁରୁଣା ଘରକୁ ତ କିଛି ଫୁଲ ଆଉ କିଛି ଧନିଆ ପତ୍ର ନେବା ପାଇଁ ତ ଦୁଇପରେ କେମିତି କ'ଣ ସବୁ ରୋଷେଇ ହେଉଛି. ଆଜି ଆମର ଗୋଟେ ଫ୍ୟାମିଲି ଫିଷ୍ଟ ହେବାର ଅଛି, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି. ମୁଁ ଏବେ ଯାଉଛି ଘରକୁ, ଏବେ ଯାଉଛି ଘରେ ଗାଧୁଆ ପାଧୁଆ କରିକି କ'ଣ ଟିକେ ଖାଇବି. ପୁଣି ଦୁଇପରେ ଯେଉଁ ଆମର ଫ୍ୟାମିଲି ଫିଷ୍ଟ ହେବାର ଅଛି ତ ତା ପାଇଁ ସବୁ ରୋଷେଇବାସ ପାଇଁ ଯୋଗାଡ଼ ଯନ୍ତ୍ର କରିବାର ଅଛି. ମାନେ ସବୁ ଜିନିଷ ଆସିଛି, ତ ମସଲା ମସଲି ସବୁ କରିବାର ଅଛି. ମୁଁ ଗାଧି ସାରିଲେ ପୂଜା କରିକି ଖାଇସାରିଲେ ପୁଣି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବି. ଆପଣ ଏମିତି ବ୍ଲଗ୍ ସହିତ ଯୋଡ଼ି ହୋଇକି ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ, ମୋ ଫ୍ୟାମିଲି ଫିଷ୍ଟ କେମିତି କ'ଣ ହେଉଛି ତାହେଲେ ଜାଣିପାରିବେ. ରାନୀଦି ମୋ ଏପଟେ ଏମିତି ଅନା, ମୁଁ କ'ଣ ଉଠି ଯାଇପାରିବି ନା? ତୁ ନଉନି ମିଆଁ ଢାଳି ନା ଖାଉନୁ ଢାଳିକି ପାଟର? ଆହା ହା ହା, ବଢିଆ ହେଇଛି, ବଢିଆ ବଢିଆ. ତ ଦୁଡ଼ାଟା ନେଇକି ଯା, ଯା ଯା ଧୋଇ ଦବ, ସଫା କରିଦବ, ଯା ଆସିନେ ଖାଇବୁ, ଯା ନଗନେ ନ ଯା, ଆମର ଏଠି ମସଲା କରିବା, ତୁ ନ ଯା. ଆପଣ ଏବେ ଦେଖିପାରୁଛନ୍ତି ମୋର ମାନେ ଚିକେନ ମଟନ ହେବା ପାଇଁ ଏବେ ମସଲା କଷା ଚାଲିଛି, ଆଉ ମାଛ ମୁଣ୍ଡ ପଡ଼ିକି କୋବି ମୁଣ୍ଡ ଅଲରେଡ଼ି ହୋଇସାରିଲାଣି. ଚିକେନ ମଟନ ପାଇଁ ମେକାଳି ମସଲା କରିଦେଉଛି, ତା'ପରେ ମସଲା ବାହାର କରିକିନା ଅଲଗା ଅଲଗା କରିବି. ରାନୀ ତ ସେପଟେ ଘରେ ଖେଳୁଛି, ରାନୀ ଘର ଫ୍ୟାମିଲି ଆଉ ଆମ ଫ୍ୟାମିଲି ମିଶିକିନା ଆଜି ଫ୍ୟାମିଲି ଫିଷ୍ଟ ହେଉଛି. ଆଉ ରାନୀ ଘର ଫ୍ୟାମିଲି ମାନେ ରାନୀ ଆସିଥିଲା, ତା ମାଆ ବି ଆସିଥିଲେ, ତାଙ୍କର ଗୋଟେ ଏମିତି କ'ଣ କାମ କଲା ସେ ଏବେ ପଳେଇଛନ୍ତି ଘରକୁ, ପୁଣି ଆସିଲେ ତ ଚାଲିଛି. କଷା ହେଇଗଲାଣି, ଆଉ ମଟନ ପାଇଁ ବି ମଧ୍ୟ ମସଲା ଖୋଲା ସରିଲାଣି, ଏବେ ଚିକେନ ମସଲା ଦେବି
मसला का तेल छले ना चिकन दे दो कौन खाऊ छु हो खाई दे चिकन रे आलू पड़ी सरछि भलो से कसिबा जीवा सपट मटन बसे भाबू छी मटन ता गैस से कर देबी नहले खाइबा टाइम बेल को हेई परिबो ने मोर से पड़ चिकन बसछि बोई पड़े भात ता बसि जते मटन बसई बसईनि रानी बस खाऊ भात सेपटे घरे अच्छे घंट घंट हो सारी एबे हमर फैमिली पिकनिक सॉरी गलाने कहिन समस्त खाइ पिक जाय सलेनी एबे मु जाउ छी पुरना घर बाड़ी के पानी दबा पई आ खाइला बेले संति के चिप डॉग विशेष हेन कहिन के समस्त तेबे जाउ छी पुरना घर बाड़ी पानी दे के ना जिबु के मार्केट एक बार के आज केते जोर खरा हे छी कहि थिनी बाड़ी रासला पड़े जिबी पानी दे पानी दे के आसला पर जिबी मार्केट ओ मार्केट जाय थिले अपन देखि परछन सब करिया जाय थिले ओ स्ट्रेस थिले मार्केट ए तो भीड़ थिला सिते में मार्केट रे किछ ब्लॉक करि पालेनी मो कोन कोन आनी छी अपन मन को देखेबे मैं बे आनी छी गुटे लक्ष्मी रो क्रीम आनी छी त अपन मने बे देखि पर्छन गुटे लक्ष्मी रो क्रीम आनी छी आनी छी गुटे एलोवेरा जेल आनी छी आज भिडी देखा गोटे फ्रेस ब्लॉग पसंद विदाय दिखा नमस्कार जय जगन्नाथ।